ପୋଲିସ ସାଜିଛି ଚୋର। ମେଡିକାଲରୁ ଶହ ଶହ ମୋବାଇଲ ଗାଏବ। ମେଡିକାଲରେ ଉତ୍ତେଜନା। ଧରା ପଡ଼ିବା ପରେ ସଚେତନତା ବାହାନା କଲେ ପୋଲିସ ବାବୁ। ଡ୍ୟୁଟି ବାହାନାରେ ମୋବାଇଲ ଚୋରି, ପୁଣି ଖାକିରେ ଲାଗିଲା କଳଙ୍କ। ରାତିରେ ଶୋଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ନେଇଗଲେ ପୋଲିସ ବାବୁ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରୁ। ଘଟଣା କିଛି ଏଇଭଳି ଥିଲା। ରାତିରେ ହସ୍ପିଟାଲ ପରିସରରେ ଆରାମ କରୁଥିଲେ ରୋଗୀଙ୍କ ସମ୍ପର୍କୀୟ। ଏହି ସମୟରେ ସେଠାରେ ଡ୍ୟୁଟିରେ ନିୟୋଜିତ ଥିବା କିଛି ପୋଲିସ କର୍ମଚାରୀ ଶୋଇଥିବା ଲୋକଙ୍କ ମୋବାଇଲ ନେଇଯାଇଥିଲେ, ଯାହାକୁ କିଛି ଲୋକ ନିଜେ ଦେଖିଥିବା ମାନିଛନ୍ତି। ତେବେ ଜଣେ କି ଦୁଇଜଣ ନୁହଁ, ଏହିଭଳି ଅନେକ ଲୋକଙ୍କ ମୋବାଇଲ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ଆଜି ସକାଳୁ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ମେଡିକାଲ ଫାଣ୍ଡିରେ ଭିଡ଼ ଜମାଇ ହୋହାଲ୍ଲା କରିଥିଲେ। ଦୁଇଟା ବେଳେ ମୁଁ ମୋବାଇଲ ଦେଖି ରଖିକି ସେ ଟିକେ ଆଖି ନାଗିଛି ସୁଇଚ। ତିନିଟା ବେଳେ ଉଠିକି ମୁଁ ରେଡି ଫୋନ୍ ଫାନ୍ କରିକି ଡକାଇମି ଘରକୁ, ଆଉ ଦେଖିଲା ବେଳକୁ ମୋ ମୋବାଇଲ ନାହିଁ। ତାପରେ ଆସି ଏଠି ଯେତେବେଳେ କହିଲି, ପୋଲିସ ବାଲା କହିଲେ ଯେ ଆମେ ସକାଳେ ବ୍ୟବସ୍ଥା କରିବୁ, ମୋବାଇଲ ଆଣିଛୁ, ବ୍ୟସ୍ତ ହୁଅନ୍ତିନି। ଏବେ କହୁଛନ୍ତି ତମ ମୋବାଇଲ ଆମେ ଆଣିନାହୁଁ, ଆଉ କିଏ ନେଇଥିବ ଦେଖ। ଏବେ ଦେଖିଲା ବେଳକୁ ଡାକିଲେ ରୁମ୍ ଭିତରକୁ, ଆମେ ଯାଇ ଦେଖିଲା ମୋ ମୋବାଇଲ ମୁଁ ପାଉନାହିଁ, ସୁଇଚ୍ ଅଫ୍ ଅଛି। ଏବେ ମୋର ହସ୍ପିଟାଲରେ ଯେଉଁ ଆସିଛନ୍ତି ମାନେ ରୋଗୀଙ୍କ ସାଙ୍ଗରେ ତାଙ୍କ ଆଟେଣ୍ଡାଣ୍ଟ ମାନେ, ସେମାନେ ବିଭିନ୍ନ ମାନସିକ ଅବସ୍ଥାରେ ରହୁଛନ୍ତି। ତେଣୁ ସେମାନଙ୍କୁ ଯଦି କେତେବେଳେ ଟିକେ ରେଷ୍ଟ ମିଳିଯାଉଛି, ଆଖିଟା ସେମାନଙ୍କର ଲାଗିଯାଉଛି, କିନ୍ତୁ ସୁରକ୍ଷା ଦେବାର ଦାୟିତ୍ୱ କେଉଁମାନଙ୍କର? ପୋଲିସ ଭାଇମାନଙ୍କର। ସେମାନେ ଆମକୁ ଉତ୍ତର ଦେଉଛନ୍ତି ଯେ ଆମେ ତୁମକୁ ସଚେତନ କରାଉଥିଲୁ। ମୋର ଗୋଟିଏ ପ୍ରଶ୍ନ ସେ ଭାଇମାନଙ୍କୁ ଯେ ସଚେତନ କରାଇବାର ଅର୍ଥ କ'ଣ? ନ ଜଣେଇକି ଆଣିବା, ତାପରେ ସୁଇଚ୍ ଅଫ୍ କରିଦେବା, ତାପରେ ଯେତେବେଳେ ଆସିକିରି ମାନେ ଯେଉଁମାନଙ୍କର ମୋବାଇଲ ହଜିଛି ସେମାନେ ଆସିକି ଯଦି ତାଙ୍କ ପାଖରେ କମ୍ପ୍ଲେନ୍ ମାନେ ଏଫଆଇଆର୍ ଦେଉଛନ୍ତି କି କ'ଣ କହୁଛନ୍ତି, ତ ସେମାନେ କହୁଛନ୍ତି ଆମେ କିଛି ଜାଣିନୁ। ସେପଟେ ମୋବାଇଲ ଚୋରି କଥା ଧରା ପଡ଼ିଯିବା ପରେ ଲୋକଙ୍କୁ ସଚେତନ ପାଇଁ ମୋବାଇଲ ନେଇ ଆସିଥିବା ସଫେଇ ଦେଇଛନ୍ତି ସମ୍ପୃକ୍ତ ପୋଲିସ କର୍ମଚାରୀ। ଅନ୍ୟପଟେ ମୋବାଇଲ ନେଇଯିବା ଦ୍ୱାରା ରୋଗୀ ଆଣି ମାନସିକ ଚାପରେ ଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା କଥା ମଧ୍ୟ କହିଛନ୍ତି। କିଏ ଗୁରୁତର ରୋଗୀଙ୍କୁ କଟକ ମେଡିକାଲ ନେବାର ଥିଲା, ତ କିଏ ଏମର୍ଜେନ୍ସିରେ କାହାକୁ ଯୋଗାଯୋଗ କରିବାର ଥିଲା, ହେଲେ ମୋବାଇଲ ନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣା ହେଉଛି କାଲି ରାତିରେ କିଛି ପୋଲିସ ବାବୁ ଆଉ କିଛି ଗୋଟେ ଦୁଇଟା ସିକ୍ୟୁରିଟି ଗାଡ଼ି ଧରିକି ଆପଣଙ୍କର ଯେଉଁ ଶିଶୁ ଭବନ ଅଛି ସେଥିରେ ଭିଜିଟ୍ କରୁଥିଲେ। ଭିଜିଟ୍ କରିବା ସମୟରେ ଆମେ ବି ବସିଥିଲୁ, ସେ ଯେଉଁମାନଙ୍କୁ ମୋବାଇଲ ଚାର୍ଜରେ ବସିଛି, ଚାର୍ଜର ସହିତ ଖୋଲିକି ନେଇଯାଉଛନ୍ତି, ଯିଏ ମାଗିଲାରୁ ତାଙ୍କ ମୋବାଇଲ ଦେଉଛନ୍ତି, ମୋବାଇଲ ନେଇ ପଳେଇ ଆସୁଛନ୍ତି କାହାକୁ କିଛି ନ କହିକି। ଏମିତି ରାତିରେ ଯେତେବେଳେ ସକାଳୁ ଆମେ ସବୁ ଉଠିଲା ବେଳକୁ ପାଖାପାଖି ଟୋଟାଲ ହସ୍ପିଟାଲ ଭିତରେ ପାଖାପାଖି 100ଟା ମୋବାଇଲ ଲୋକଙ୍କର ଚୋରି ହେଇଛି, ସମସ୍ତେ ରୁଣ୍ଡ ହୋଇଛନ୍ତି। ଆସିକି ଥାନା ବାବୁଙ୍କୁ ପଚାରିଲାକୁ ସେମାନେ ଶୋଇଛନ୍ତି, ଡାକିଲା ବେଳକୁ କି ଉଠୁନଥିଲେ, ବହୁ ଡାକିଲା ପରେ ଉଠିଲା, ଉଠିଲା ପରେ ଆର୍ଗୁମେଣ୍ଟ କରୁଛନ୍ତି ଯେ ଆମେ ତୁମ ସଚେତନ ପାଇଁ କରୁଛୁ, ଯଦି ସଚେତନ ପାଇଁ ତାହେଲେ ଆମକୁ ଜଣେଇକି ମୋବାଇଲ ନେବା ଦରକାର କିମ୍ବା କହିବା ଦରକାର ଆପଣ ମୋବାଇଲ ଦାୟିତ୍ୱରେ ରଖନ୍ତୁ, ନହେଲେ ଆମେ ଚୋରି ହେଲା ଆମକୁ କହିବେନି। ତ କିଛି କଥା ନାହିଁ, ଜବରଦସ୍ତି ଆହୁରି ଓଲଟା ଆମ ଉପରେ ଗରମ, ଆପଣମାନେ କାହିଁ ଦାୟିତ୍ୱରେ ରଖିବେନି। ଆମେ କହିଲେ ଆପଣଙ୍କୁ କିଏ ହକ୍ ଦେଲା ଯେ ମୋବାଇଲ ଆପଣ ଜବରଦସ୍ତି ଉଠାଇବା ପାଇଁ? ସେ କହିଲେ ଆମେ ଉଠାଇଲୁ, ତ ଆପଣ କ'ଣ କରିବାର ସେ କରନ୍ତୁ। ଘଟଣା ହେଉଛି ବାରମ୍ବାର ମୋବାଇଲ ଫୋବାଇଲ ଚୋରି ହେଉଛି, ଆମେ ରାଉଣ୍ଡରୁ ଗଲୁ ଚେକ୍ କରି ଏଇ ଯେଉଁ ବାହାର ବହୁତ ପେସେଣ୍ଟ ପାଖକୁ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, ଏମାନେ ପେସେଣ୍ଟ ମାନେ ଜଗିବା ଆଶାରେ ବାହାରେ ପେସେଣ୍ଟ ଛାଡ଼ିକି ବାହାରେ ଶୋଉଛନ୍ତି, ବିଛଣାରେ ମୋବାଇଲ ଗୁଡ଼ାକୁ ବିଛଣା କତ୍ର ପକାଇ ଦେଇକି ଶୋଇ ହେଉଛନ୍ତି, ଯାହାଫଳରେ କି ଯିଏ ବାହାରେ ଚୋର ଆସୁଛି ସେ ଆରାମସେ ନେଇକି ପଳାଉଛି। ସେଇଟାକୁ ଆମେ ତାଙ୍କୁ ସଚେତନ, ଯିଏ ଚାହୁଁଛି ପାଖରେ ତାକୁ କହିଦେଉଛୁ, ଏ ଲୋକ ଉଠିଲେ କହିବ ମୋବାଇଲ ଯାଇକି ଫାଣ୍ଡିରୁ ଆଣିବେ, ଏହା କହିକି ଆମେ ମୋବାଇଲ 4ଟା ଆଣିଛୁ। ସେ ଲୋକ ଆସିକି ସକାଳେ ଏଇ ଆସିକି ହାଲ୍ଲା କରୁଛନ୍ତି, କାହିଁକି ତୁମେ ଆଣିଲ? ଆପଣମାନଙ୍କର ସଚେତନ ପାଇଁ ମୋବାଇଲ ଚୋରି ହେଉଛୁ, ପଇସା ଚୋରି ହେଉଛୁ, ଆପଣମାନେ କେଉଁ ହିସାବରେ ବାହାରେ ପକାଇ ଦେଇକି ଶୋଉଛୁ? ଏଠି ଶହ ଶହ ପେସେଣ୍ଟ ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି ନେଇ ହେଉଛନ୍ତି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଏଇଥିପାଇଁ ଅଣା ହେଇଛି। ତେବେ ପ୍ରଶ୍ନ ଉଠୁଛି, ମେଡିକାଲ ଭଳି ଜରୁରୀକାଳୀନ ସ୍ଥାନ ଯେଉଁଠି ମୋବାଇଲର ଆବଶ୍ୟକତା ରହିଛି, କାରଣ କିଏ କେତେବେଳେ କାହାକୁ ଏମର୍ଜେନ୍ସିରେ ଯୋଗାଯୋଗ କରିପାରେ? ଏମିତିରେ କାହାକୁ କିଛି ନ ଜଣାଇ ପୋଲିସ ବାବୁମାନେ ମୋବାଇଲ ଉଠାଇ ନେବା କେତେ ଦୂର ଠିକ୍? ଆଉ ଯଦି ଲୋକଙ୍କୁ ସଚେତନ କରିବାର ଥିଲା, ତାହେଲେ ମୋବାଇଲ ଚୋରି କରି ସୁଇଚ୍ ଅଫ୍ କାହିଁକି କରିଥିଲେ? ନା ଚୋରି କରି ଭୁଲକୁ ଘଣ୍ଟ ଘୋଡ଼ାଇବାକୁ ସଚେତନତା ଗୋଟାଏ ବାହାନା? ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।